କଳିଙ୍ଗ ଭାରତୀ 90.0 ଏଫ୍ଏମ୍ର ଗପ ପସରା। ଜଣେ ବଣିକ ଦୂର ସ୍ଥାନକୁ ବେପାର ବଣିଜ କରିବାକୁ ଯାଉଥିଲେ। ତାଙ୍କ ସାଙ୍ଗରେ ଦଳେ ବିଶ୍ୱସ୍ତ ଲୋକ ବି ଯାଉଥିଲେ। ଥରେ ସେହି ବିଶ୍ୱସ୍ତ ଲୋକମାନଙ୍କ ଭିତରୁ କିଛି ମନ୍ତ୍ରଣା କଲେ ଯେ ବାଟରେ ବଣିକ ଶୋଇଥିବା ବେଳେ ତାଙ୍କ ପାଖରୁ ସବୁ ଟଙ୍କା ପଇସା ନେଇ ପଳେଇଯିବେ। ସେଥିପାଇଁ ସେମାନେ ସୁଯୋଗକୁ ଅପେକ୍ଷା କରି ରହିଲେ। ସୁଯୋଗ ଆସିଗଲା। ବଣିକ ବେପାର କାମରେ ବାହାରିଲେ। ସେହି ପରିଚାରକ ଦଳ ବି ତାଙ୍କ ସହିତ ଗଲେ। ଦିନ ଦ୍ୱିପହରେ ବହୁତ ଖରା ହେବାରୁ ସେମାନେ ଗୋଟିଏ ସ୍ଥାନରେ ଆଶ୍ରୟ ନେଇଗଲେ। ବଣିକ ଗୋଟିଏ ଗଛ ଛାଇରେ ଶୋଇପଡ଼ିଲେ। ଏହି ସମୟରେ ଜଣେ ଚିତ୍କାର କଲା, ସାପ, ସାପ! ଏମିତି ବଣିକଙ୍କର ନିଦ ହଠାତ୍ ଭାଙ୍ଗିଗଲା। ସେ ଦେଖିଲେ ଅନତି ଦୂରରେ ନାଗ ସାପଟିଏ। ତାକୁ ଆଘାତ ନ କରିବାକୁ ସେ ଲୋକମାନଙ୍କୁ କହିଲେ ଏବଂ ଦେଖାଗଲା ଯେ କିଛି ସମୟ ପରେ ସାପଟି ତା ବାଟରେ ଚାଲିଗଲା। ବଣିକଙ୍କୁ ତାଙ୍କ ପରିଚାରକମାନେ କହିଲେ, ସାପକୁ ଆପଣ ଭୟ କରୁନାହାନ୍ତି କେମିତି? ବଣିକ କିଛି କହିଲେ ନାହିଁ। ବଣିକଙ୍କର ଯାତ୍ରା ପୁଣି ଆରମ୍ଭ ହୋଇଗଲା। ରାତିରେ ସେ ଧର୍ମଶାଳାରେ ଶୋଇଗଲେ। ନିଶାର୍ଦ୍ଧରେ ସେଇ ମନ୍ତ୍ରଣାକାରୀ ପରିଚାରକମାନେ ବଣିକଙ୍କୁ ଲୁଟି ବାହାରି ଯାଉଥିବା ବେଳେ ବଣିକଙ୍କର ଚିତ୍କାର ହେତୁ ସବୁ ଛାଡ଼ି ଦେଇ ପଳେଇଗଲେ। ସେତେବେଳକୁ ବଣିକଙ୍କର ଆଉ କିଛି ପାଖ ଲୋକ ଉଠି ସାରିଥିଲେ। ବଣିକ ସେମାନଙ୍କୁ କହିଲେ, ସାପକୁ କାହିଁକି ଭୟ କରେ ନାହିଁ ବୋଲି ତୁମେମାନେ ପଚାରୁଥିଲ ନା? ଏବେ ଶୁଣ। ସାପ ବିଷଧର ବୋଲି ସମସ୍ତେ ଜାଣନ୍ତି, ତେଣୁ ତାଠାରୁ ରକ୍ଷା ପାଇବା ସହଜ। ତେଣୁ ତାକୁ ମୁଁ ଭୟ କରେ ନାହିଁ। କିନ୍ତୁ ମଣିଷ ନିଜ ଭିତରେ ବିଷ ରଖି ଉପରକୁ ମିଠା କରି ରଖୁଥିବାରୁ ତାକୁ ଭୟ କରିବା କଥା। ଏବେ ତାର ପ୍ରମାଣ ମଧ୍ୟ ଆପଣମାନଙ୍କୁ ମିଳିଗଲା। ତେବେ ଏମିତି ମଜେଦାର ଗପ ଶୁଣିବା ପାଇଁ ଶୁଣୁଥାନ୍ତୁ କଳିଙ୍ଗ ଭାରତୀ 90.0 ଏଫ୍ ଏମ୍। ସୁରୁ ଦିଲ୍ ସେ।